ଗୋଟିଏ ଅକ୍ଷରେ ନାମ ତାହାର, ସାରା ଦୁନିଆକୁ କଲା ସେ ନାରଖାର। ଦୁଇଥର ଆସି ଆମ ପାଖକୁ ଶିଖାଇ ଦେଲା ସେ ଆମ ଜୀବନର ମୂଲ୍ୟବୋଧକୁ। ମୁଁ ଯଦି ମାଟିରୁ ଆସିଛି ଆଉ ମାଟିରେ ମିଶିବି, ତାହେଲେ ଅହଙ୍କାର କାହିଁକି କରିବି? ଯେଉଁଦିନ ମଣିଷ ଏକଥା ବୁଝିବ, ସେଇଦିନ ବୋଧେ ଦୁନିଆରୁ ଏ ଦୁର୍ଦିନ ହଟିବ। କରେ ଆରମ୍ଭ କର କରେ ଆରମ୍ଭ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା। ଜଣା ନାହିଁ ୟା ପରେ କଳିର କରାଳ କି ରୂପ ନେବ, ପୁଣି କ'ଣ ୟା ପରେ କିଛି ଘଟିବ? ଆଜି ବି ଶୁଭେ ସେଇ କରୁଣ ଚିତ୍କାର, ଯାହା ଘଟିଥିଲା କିଛି ବର୍ଷ ତଳର। ପୁଣି ଫେରିଲା ସେହି ସମୟ, ଆଖି ଆଗରେ ଦେଖି ସବୁ ଲାଗେ ଭାରି ଭୟ। ହେ ଈଶ୍ୱର, ତମେ କ'ଣ ସତରେ ଏତେ ନିଷ୍ଠୁର? ଏଇ ଦୁର୍ଘଟଣାରୁ ଲୋକମାନଙ୍କୁ କରି ପାରିଲନି ଉଦ୍ଧାର? କ'ଣ ଶୁଭି ନଥିଲା ସେମାନଙ୍କର ଆକୁଳ ନିବେଦନ? ଶ୍ରୀମନ୍ଦିରରେ ତୁମେ ଶାନ୍ତିରେ କେମିତି କରିଲ ଶୟନ? କାହାର ଘର ଉଜାଡ଼ି ଦେଲ ତ ଆଉ କାହାକୁ ଅନାଥ କରିଦେଲ। ଏମିତି କରି ତୁମେ କ'ଣ ସୃଷ୍ଟିର ଟେକ ରଖିଲ? ହେ ଈଶ୍ୱର, ଆମେ ସମସ୍ତେ ତୁମର, ବାସ୍ ଏବେ ଉଦ୍ଧାର କର।